ବର୍ଷାସହ ବାଦଲ ଫଟା କୁଆପଥର ମାଡ଼। କାଶୀପୁର ବ୍ଲକରେ କାଶ୍ମୀର ଭଳି ଦୃଶ୍ୟ। ଜିଲ୍ଲା କାଶୀପୁର ବ୍ଲକର ଅନେକ ଜାଗାରେ ପ୍ରବଳ କୁଆପଥର ସହ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ଗୋରଖପୁର ଠାରୁ ମାରିଭଟା ଗ୍ରାମ ପର୍ଯ୍ୟନ୍ତ କୁଆପଥର ସହ ପ୍ରବଳ ବର୍ଷା, ଯାହାଫଳରେ କିଛି ସମୟ ପାଇଁ ମୁଖ୍ୟ ରାସ୍ତାରେ କୁଆପଥର ପଡ଼ିଛି, ଯାହାଫଳରେ କିଛି ସମୟ ପାଇଁ ସହି ଅଞ୍ଚଳ କାଶ୍ମୀର ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେହିଭଳି କାଶୀପୁର ବ୍ଲକ ପଣସଗୁଡ଼ା ଗ୍ରାମରେ କିଛି ଘର ଟିଣ ମଧ୍ୟ ଉଡ଼ାଇ ନେଇଛି। କାଶୀପୁର ତହସିଲ ଅଫିସ ପରିସରରେ ବହୁତ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ସେହିଭଳି ଆଉ କିଛି କିଛି ଗ୍ରାମରେ ମଧ୍ୟ ଘର ଭାଙ୍ଗିଥିବା ଖବର ଆସୁଛି। କିଛି ଲୋକଙ୍କ କହିବା ଅନୁସାରେ ଏହିପରି କୁଆପଥର ବର୍ଷା କେବେ ଆଗରୁ ହୋଇନଥିଲା କି ଲୋକ ଦେଖିନଥିଲେ। ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।